ଭଲ କହନ୍ତି ଯେ ଲଭ୍ ମ୍ୟାରେଜରେ, ଯଦି ଲଭ୍ ମ୍ୟାରେଜ ଯିଏ କରିଥିବ, ସେ ଜାଣିଲା ଯେ ତା ନିଜ ପ୍ରେମିକା କିମ୍ବା ନିଜ ପ୍ରେମିକକୁ ବାହା ହେଲା। ଯଦି ଆରେଞ୍ଜ ମ୍ୟାରେଜ, ତାମାନେ ତମେ ଆଉ ଗୋଟେ କାହାର ପାଇଯାଇଥିବ ବୋଲି ଡାଉଟ୍। ତ ସେଇଭଳିଆ ତମକୁ ଲାଗେ କି ଯେ ତମ ସାରେ ଆଗରୁ କୋଉଠି ଏଡ଼େ ସୁନ୍ଦର ଟୋକାଟା ଫାଙ୍କା ଥିବ କି? ନା, ମତେ କାହିଁ ଲାଗେନି। ମୋର ପୁରା ବିଶ୍ୱାସ। ମାନେ କ'ଣ ଥିବ ନା ଥିବନି ଭଳିଆ? ମାନେ ନା। ହୁଁ, ମଳି ଧୂଳି ନୁହଁ, ପିଓର 24 କ୍ୟାରେଟ୍। ମୁଁ ଦେଖିଲି ବା, ଜାଣିନେଲି ଆଉ। ଦେଖିକି ଜାଣିଲ? ପୁରା ଇନୋସେଣ୍ଟ ସେ। ହଁ କି? ପୁରା ଇନୋସେଣ୍ଟ। ସେଇଗୁଡ଼ା ବେଶୀ ନା, ଜମା। ମୁହାଁ ଦେଖଲ ନା ଭିତରିଆ, ମିଛ କହୁନ ତ ମତେ ଗାଁ ଛୁଆ ବୋଲି? ତାଙ୍କ ନାଁରେ ମାନେ ମୋ ପାଖରେ ବହୁ ଜଣ ଆସି ମିଛ କହିଛନ୍ତି, କିନ୍ତୁ ମୁଁ ବିଶ୍ୱାସ କରେନି। ତମେ ଅରୁଆ ଚାଉଳଟା ସ୍ୱାମୀ ଜାଣିଛ? ହଁ ପରା, ଆମର ପୁରା ମାନେ ଅନୁକୂଳ ନିକିତା ଆଇଡି ଆମର। ଆମେ 2 ଜଣ ଗୋଟେ ଆଇଡିରେ ଚଲୁ। ଅଲଗା ଅଲଗା ଆଇଡି ହେଇଥିଲେ ସିନା ମାନେ ହଁ, ଖେଳ ହଁ। ମୋ ପର୍ସନାଲ ପାଖକୁ I love you message ଆସିଲେ ସିଏ ବି ଦେଖିଲେ। ସିଏ ବି ଦେଖିଲେ। ଇଏ ତାଙ୍କ ବି ପାଖକୁ ମିଠୁ ଲେଖି ଦଉଥିବେ। ନା, ମୁଁ ତ ଦେଖେ, ହଁ, ସେମିତି ଲେଖନ୍ତିନି, ମାନେ ସେ ମୋ ରିପ୍ଲାଏ ବି ଦେଇଦିଅନ୍ତି। ତ ତାଙ୍କ ପାଖକୁ ତ ଏତେ ଆସେନି। ସମସ୍ତେ ଜାଣିଛନ୍ତି ମୁଁ ହିଁ ଚଲଉଛି, 2 ଜଣ ହିଁ ଆମର ଗୋଟେ ଆଇଡିରେ ଚଲଉ। ଆଚ୍ଛା, ତାଙ୍କର ପର୍ସନାଲ ଆଇଡି ଫାଇଡି କିଛି ନାହିଁ? ନା, ଆମର ତମ ଗୋଟେ ଦି ଆଇଡି। ଜଣଙ୍କ ଭିତରେ ଯଦି କଜିଆ ହେଇଥିବ 10 ଥର ଖଣ୍ଡେ ଆଜି ଯାଏଁ ହେଇଥିବ ନା ନାହିଁ? ଏଇ ଭିଡ଼ିଓ ପାଇଁ ହିଁ ହୁଏ। ବେସିକ କାରଣଟା ଭିଡ଼ିଓ? ଭିଡ଼ିଓ ବେଶୀ କାରଣ, ଭିଡ଼ିଓ ପରା। ମାନେ ମୁଁ ଟିକେ ମାନେ ଆମ ଗାଁରେ ସବୁ କହନ୍ତି, "ହାଇ, ତା ବୋହୂ ନା ଭିଡ଼ିଓ କରୁଛି।" ତ ସମସ୍ତେ କହନ୍ତି, ସିଏ କହନ୍ତି କାହାରି କଥା ଶୁଣିବିନି, ଭିଡ଼ିଓ କରିବି। ଆମ ଶାଶୁ ଶ୍ୱଶୁର ମୋତେ ବହୁତ ସପୋର୍ଟ। ତମେ ବ୍ୟକ୍ତିଗତ ଭାବରେ କ'ଣ କୁହ? ଯେତେବେଳେ ଗୋଟେ ଯାଇକି ଭିଡ଼ିଓଟେ ରିଲ୍ସଟେ କରୁଛ ସେଠି, ଆଉ 2 ଜଣ ସ୍ତ୍ରୀ ଲୋକ ସେଠି ହୁଏତ ଭାବୁଥିବେ ବୋହୂଟା ନୂଆ କ'ଣ ନୂଆ ଟିକେ ଲାଗୁଥିଲା ସେମିତି। ତାପରେ ସିଏ ଯେତେବେଳେ ସପୋର୍ଟ କଲେ, ମତେ ଆଉ ସେମିତି ନା ନା କିଛି ଶାଶୁ ଶ୍ୱଶୁରଙ୍କ କଥା କହୁନି, ମୁଁ କହୁଛି ଅଦର୍ସ, ଆଉ ଯୋଉ ତମ ଏରିଆରେ ଯିଏ ସବୁ ତ ଯୋଉମାନେ ଅନାନ୍ତି। ଗପିବା ଲୋକ, ଛାତ ଉପରେ ଯେତେବେଳେ ଭିଡ଼ିଓ କଲେ ସମସ୍ତେ ଅନାନ୍ତି ମତେ। ସେ କ'ଣ କହନ୍ତି? କ'ଣ ଭିତରେ ଭିତରେ କହୁଥିବେ, ଆଗ ଆଡ଼େ ସବୁ ଭଲ ନା, ଭଲ ରିଲ୍ସ କରୁଛି ଆଉ। ନା, ଏଇଟା ଗୋଟେ ଜେଲସି ହେଇସାରେ ହେଇପାରେ। ଆକ୍ଚୁଆଲି ତାକୁ ସେଗୁଡ଼ାକୁ ଶୁଣିବନି। ଆକ୍ଚୁଆଲି ତାର ମୁଁ ଜୀବନ କହିବାରେ ମାନେ ସେମାନଙ୍କୁ କେତେ ଲୋକ ଚିହ୍ନିଛନ୍ତି, ମତେ କେତେ ଲୋକ ଚିହ୍ନିଛନ୍ତି। ମୁଁ ଯୁଆଡ଼େ ଗଲେ ମୋ ସାଙ୍ଗରେ ସେଲ୍ଫି ନିଅନ୍ତି। ବାସ୍। ମତେ ସେଟା କୋଟିଏ ଟଙ୍କା ପାଇଲା ଭଳିଆ ଲାଗେ। ବାସ୍, ସୋସାଇଟିରେ ଆମର ସାଧାରଣତଃ ସ୍ୱାଭାବିକ କହିଲେ ଯେ ଗୋଟେ ବୋହୂଟେ ଶାଢ଼ୀ ପିନ୍ଧିଲେ ଭଲ ଲାଗେ। ତମକୁ ଯଦି ଶାଶୁର ପରମିଶନ ଦେଲେ ଯେ ତୁ ଆମର ଝିଅ ଭଳିଆ, ତୁ ତୋର ଯାହା ପିନ୍ଧୁଛୁ ପିନ୍ଧ, ମୁଁ ସେ ଶାଢ଼ୀ ବି ପିନ୍ଧେ, ଡ୍ରେସ୍ ବି ପିନ୍ଧେ, ସବୁ ପିନ୍ଧେ ମୁଁ। ବେସିକ ମାନେ ବେଶୀ ଡ୍ରେସ୍ ପିନ୍ଧେ। ମୁଁ ଘରୁ ବାହାରେନି, ଆମର ତ ଘର ଭିତରେ ନା, ମୁଁ ଏକା ପୁଅ ଇଏ ନା ଗୋଟେ। ବାହାରକୁ ଗଲେ? ବାହାରକୁ ଗଲେ ଶାଢ଼ୀ ବି ପିନ୍ଧେ, ସ୍ୱାମୀଙ୍କ dress ପିନ୍ଧେ। ପଛଆଡ଼େ ବସିକି ଜିନ୍ସ ପିନ୍ଧିକି ସେମିତି ଜିନ୍ସ ନାହିଁ। ଆଉ? ନା, ମୁଁ ଷ୍ଟଲ୍ ପକେଇକି ସାଇଡରେ ବସିକି ଯାଏ। ଭାଉଜଟି ଆମର ତଣ୍ଟି ଶୁଖିଯିବଣି। ହଁ। Thank ହଁ। you. କେତେ ଦୂରରୁ ଆଇଛନ୍ତି। ହଁ, ମୋତେ ଏଗୁଡ଼ା ଦିଅନି, ମୋତେ ଏଇଟା ଦିଅନି, ମୁଁ ପଛକୁ ପିଇବି। ପଛେ ପିଇବି ତ? ହୁଁ, କଥାବାର୍ତ୍ତା ନହେଲେ କରିହେବନି ଏତେ ଭିତରେ। ହଁ, ତାପରେ ଶ୍ୱଶୁର ଘରେ କ'ଣ କିଏ କିଏ ସବୁ ଅଛନ୍ତି? ଶ୍ୱଶୁର ଘରେ ଶ୍ୱଶୁର, ଶାଶୁ, ମୋ ସ୍ୱାମୀ, ମୁଁ। ଶ୍ୱଶୁର କ'ଣ କରନ୍ତି? ତାଙ୍କର ବିଜନେସ୍। କ'ଣ ବିଜନେସ୍? ଗ୍ରୋସରୀ ହୋଲସେଲର। ଆମର ସବୁ ବିଜନେସ୍ ପାର୍ଟି। ଶାଶୁ ମା? ଶାଶୁ ମା ହାଉସ୍ ୱାଇଫ୍। ସାର୍ ବର୍ତ୍ତମାନ କ'ଣ କରୁଛନ୍ତି? ସେ ବିଜନେସ୍ ତାଙ୍କର। ଦିଅର ଫିଅର? ଦିଅର ଇଏ ଗୋଟେ ପୁଅ, କିନ୍ତୁ ମୋ ବଡ଼ବାପା ଶ୍ୱଶୁରଙ୍କର ନଣନ୍ଦ ବି ନାହାନ୍ତି? କେହି ନାହାନ୍ତି, ଗୋଟେ ହିଁ ପୁଅ। ଅତି ଭାଗ୍ୟ, ଅତି ସତରେ ଭାଗ୍ୟ। ଯାହା ମାନେ କହିଲେ। ହଁ, ଆଚ୍ଛା। ମାନେ ମୁଁ ସେ ନଣନ୍ଦ ନାହାନ୍ତି ବୋଲି ମୁଁ ମାନେ ମୋ ଶାଶୁଙ୍କୁ ପଚାରେ, ବୋଉ, ଗୋଟେ କଥା କହିବି ନା? କହିବେ, କିସ ହେଲା କହ ନା। କିସ ହେଲା କହ, ହଁ। ଆମର ତ କିସ କହନ୍ତି ଆଉ। ହଁ, ହଁ। କିସ ହେଲା କହ। ଦେ କହିବେ, ମୁଁ କହିଲି ଆଉ କିସ ଛୁଆ କହୁନୁ, ହଁ। ଏମିତି କହନ୍ତି। ସେ କହିବେ ଯଦି ମୋର ଯେ ମୁଁ କହିଲି ଯଦି ଆପଣଙ୍କର ଝିଅ ଥାନ୍ତା ତାହେଲେ ମୋତେ ଭଲ ପାଇଥାନ୍ତା ନା, ଭଲ ପାଇଥାନ୍ତା ନା? ସେ କହିବେ, ହଁ, ଭଲ ପାଇଥାନ୍ତି, କିନ୍ତୁ ଟିକେ ଭଲ ପାଇବା ଟିକେ କମ୍ ଆସନ୍ତା। ଯେହେତୁ ଏବେ ତୁ ଏକୁଟିଆ, ତ ସବୁ ଭଲ ପାଇବା ତୋତେ ଦିଆ ହେଉଛି। ସେ ମୋତେ ଖୋଲାଖୋଲି କହନ୍ତି। ଛାଡ଼, ଭାଗ୍ୟ ତମର ତ ନଣନ୍ଦ ନାହାନ୍ତି ଆଉ କ'ଣ? ନାହାନ୍ତି। ଦିଅର? ଦିଅର ଲେଖା ଯୋଖା ଦିଅର? ହଁ, ବହୁତ ଅଛନ୍ତି। 2 ଜଣ, ମୋ ବଡ଼ବାପା ଶ୍ୱଶୁରଙ୍କର 2 ଜଣ, ଲୁଲୁ, ସିଲୁ। ଆଉ ହେଲା କକା ଶ୍ୱଶୁରଙ୍କର 2 ଜଣ ଅଛନ୍ତି, ମିଲୁ ଆଉ ପପୁଲୁ। ପପୁ ଗୋଟେ ଅଛି ନା? ପପୁଲୁ। ପପୁଲୁ। ହଁ। ମୋ ପରେ ଆହୁରି ଲୁ। ଆଚ୍ଛା ହଉ, ଇଏ ଦିଅର ଫିଅର ଗୁଡ଼ା ତମ ସାଙ୍ଗରେ ମଜା ଥଟ୍ଟା ଲାଗନ୍ତି? ବାବା, ସେ ସବୁବେଳେ ତ ମୋ ସାଙ୍ଗରେ ରିଲ୍ସ। ମତେ ଡାକନ୍ତି କ'ଣ କୁହନ୍ତି ନା? କ'ଣ? ଡିଜେ ଭାଉଜ। କ'ଣ? ଡିଜେ ଭାଉଜ। କାହିଁ, ତମେ ଡିଜେ ବଜେଇ ବଜେଇ ଯାଉ କି? ନା ନା, ମୁଁ ତାଙ୍କ ସେମାନଙ୍କ ସହ ରିଲ୍ସ ବନାଏ, ଭିଡ଼ିଓ ବନାଏ, ତ ସେଠି ତାଙ୍କର ଭାଉଜ କେହି ନାହାନ୍ତି। ଇଏ ଫାଷ୍ଟ ବଡ଼ ପୁଅ ମାନେ ଆମ ଏକୋଇର ବାଳା ବିଶିକେଶନ ପାଇଯାଇଛି। ଫାଷ୍ଟ ମୋ ସାଙ୍ଗରେ ରିଲ୍ସ ବନାନ୍ତି, ଭିଡ଼ିଓ ବନାନ୍ତି। ଆଉ ସିଏ ମୋତେ ଡିଜେ ବଜେଇ ବଜେଇ ନାଚିକି ବାହା ହେଇ ମାନେ ବାହା କରିକି ଆଣିଥିଲେ ବୋଲି ମୋତେ ସବୁବେଳେ ଡିଜେ ଭାଉଜ ବୋଲି ଡାକନ୍ତି। ୟା ପରେ ଯୋଉ ବଡ଼ ଦିଅରଟା ବାହାହେଲେ ସେ ପୁଣି ସେତେବେଳେ ଡିଜେ ଟୁ ହେଇଯିବ, କାରଣ ସେତେବେଳେ ତ ଡିଜେ ହବ ନା। ଦେଖାଯିବ ନା, ହଁ। ବ୍ରାସ୍ ବ୍ୟାଣ୍ଡ ଭାଉଜ ଦେଇଦେବେ। ଆମ ସହିତ ଅଛନ୍ତି ଆଜି ନିକିତା ଭାଉଜ, ଛୁଆ ଭାଉଜଟେ। ବାହାଘର 3 ବର୍ଷ ଖଣ୍ଡେ ହବ ହେଇଛି। ବେଶୀ କିଛି ଦୁନିଆ ଦେଖି ନାହାନ୍ତି ସିଏ, ପିଲା ଛୁଆ କିଛି ହେଇନାହାନ୍ତି ତାଙ୍କର। ସ୍ୱାମୀଟି ଅତି ସୁନ୍ଦର। ଶାଶୁ ଶ୍ୱଶୁରଙ୍କୁ ନେଇକି ଆଉ ମାନେ କ'ଣ ବଡ଼ ବାପା ଘର, ଦାଦା ଘର, ଦିଅରମାନଙ୍କୁ ନେଇକି ଭାରି ଖୁସିରେ ଅଛନ୍ତି। ଆଜି ସତ କହିବା ଲାଗି ମୋ ସହିତ ଅଛନ୍ତି ମୋ ଗାଁ ପାଖରେ ଜଣେ ଭାଉଜ। ଉଦଳା ତାଙ୍କ ଶ୍ୱଶୁର ଘର, ବାପ ଘର ଅଯୋଧ୍ୟା। ଅଯୋଧ୍ୟା ମାନେ